ମୁଁ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି। ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଭାରତୀୟ ଜାତୀୟ କଂଗ୍ରେସର ଡାକରାରେ ସମସ୍ତେ ମିଳିତ ଭାବେ ସିପିଆଇ, ସିପିଏମ୍ ଆମକୁ ଆଜି ଦଳ, ଆଜି ବିରୋଧୀ ଦଳ ସମର୍ଥନ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମ୍ଏମ୍ଡିଆର୍ ବିଲ୍ ବାବଦରେ ଆମର ପ୍ରତିବାଦ ସଭା। ପ୍ରତିବାଦର ସ୍ୱର ଆଜି ସାରା ଓଡ଼ିଶାରୁ ସେ କେନ୍ଦ୍ର ସରକାର ପାଖରେ ପହଞ୍ଚିବା ଦରକାର। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ କେନ୍ଦ୍ର ସରକାର ଗୋଟିଏ ସ୍ୱତନ୍ତ୍ର ଆଇନ, ଖଣି ଖଣିଜ ସମ୍ପଦ ନିୟନ୍ତ୍ରଣ ଆଇନ, ସେ ଯେଉଁ ପ୍ରଣୟନ କରିଛନ୍ତି, ଏହା ଫଳରେ ଓଡ଼ିଶା ଆମର ସମ୍ପୂର୍ଣ୍ଣ ଭାବେ ଖଣିଜ ସମ୍ପଦ ଭରା ରାଜ୍ୟ। ଓଡ଼ିଶାର ଖଣିଜ ସମ୍ପଦ ଆମର ଗୋଟେ ଅମୂଲ୍ୟ ସମ୍ପଦ। ଓଡ଼ିଶାର ଖଣିଜ ସମ୍ପଦ, ଜଙ୍ଗଲ, ଜମି, ପାଣି, ଏସବୁ ଅଧିକାରକୁ ଛଡ଼େଇ ନେଇ କେନ୍ଦ୍ର ସରକାର ଆମର ସମସ୍ତ ରାଜସ୍ୱକୁ ଲୁଟି ନେବାକୁ ବସିଛନ୍ତି। ଏବେ ଆପଣମାନେ ଜାଣିଥିବେ, ସାଧାରଣ କଥା ଯେ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଯେ ପ୍ରଡକ୍ଟ ହେଉଛି, ଖଣିଜ ସମ୍ପଦ ଯେ ଉତ୍ତୋଳନ ହେଉଛି, ସବୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ହେବ। କେନ୍ଦ୍ର ସରକାର ସମସ୍ତ ରାଜସ୍ୱ ନେବ, ଯାହାର ଓଡ଼ିଶାର ଭାଗ କିଛି ନାହିଁ। ପୁରୁଣା ବକେୟା ବିଲ୍ ଯେଉଁଟାକି 1 ଲକ୍ଷ 10 କୋଟି ଟଙ୍କାର ଯେଉଁ ଖଣିଜ ସମ୍ପଦର ଯେଉଁ ରୟାଲ୍ଟି ବା ଟିକସ ଆମର କେନ୍ଦ୍ର ସରକାର ଆମକୁ ଓଡ଼ିଶାକୁ ଦେବା କଥା, ତାହା ମଧ୍ୟ ଫାଙ୍କି ଦେବାକୁ ବସିଛନ୍ତି ଏ ଆଇନ ବଳରେ। ତେଣୁ ଓଡ଼ିଶା ଜଣେ ଓଡ଼ିଶା ରାଜ୍ୟ ଭିକାରୀ ହେଇଯିବ। ଓଡ଼ିଶା ରାଜ୍ୟ ଏଇ ପୂର୍ଣ୍ଣ ପଶୁ ଓଡ଼ିଶା ମାନେ ତଳ ସ୍ତରକୁ ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଏଇ ଜନସାଧାରଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ସେମାନେ ଭୋଟ ଦେଇ ଆଜି ଜୟଯୁକ୍ତ କରିଛନ୍ତି, ସେଇ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ କେମିତି ଲୁଟ୍ କରୁଛି, ଓଡ଼ିଶାକୁ କେମିତି ଖଣି ମାରଣା ନୀତି ପ୍ରଣୟନ କରୁଛି, ଏହା ବାବଦରେ ପ୍ରତିବାଦ ସଭା, ପ୍ରତିବାଦର ସ୍ୱର ସର୍ବସାଧାରଣ ଜନସାଧାରଣଙ୍କ କାନକୁ କେମିତି ଯାଉ, ଏ ସେମାନେ ମଧ୍ୟ ରାଜରାସ୍ତାକୁ ଆମ ସାଙ୍ଗରେ ଓହ୍ଲାନ୍ତୁ ଏବଂ ତାଙ୍କର ଅଧିକାର, ତାଙ୍କର ମୌଳିକ ଅଧିକାରକୁ ଏବଂ ମୌଳିକ ଦାବିକୁ ଉପସ୍ଥାପନ କରନ୍ତୁ। ସରକାର ଏମ୍ଡିଏମ୍ଆର୍ ଯେଉଁ ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟା ଗୋଟେ ଖଣି ସମ୍ପଦକୁ ଆମର ଲୁଟ୍ କରିବାର ମତଲବରେ କରିଛନ୍ତି ଯେ, ଦେଖନ୍ତୁ, ଯେପରି ମୟୂରଭଞ୍ଜ, କେଉଁଝର ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଏବଂ ଏଠି ଯଦି ସେଇ ଆଇନ ପ୍ରଣୟନ ହୁଏ, ଯେଉଁ ରାଜସ୍ୱଟା ଆମର ଓଡ଼ିଶା ଖଣିକୁ ଆସୁଥିଲା, ସେଟା ଡାଇରେକ୍ଟ ତୁମର ଆପଣଙ୍କର ସେଣ୍ଟ୍ରାଲକୁ ପଳେଇବ, ଯାହାଫଳରେ ଏଠିକାର ଲୋକଙ୍କର ଯେଉଁ ସୁବିଧା ସୁଯୋଗ, ଯେଉଁ ପଇସାରେ କି ଆମର ଲୋକଙ୍କ ପାଇଁ ଡାକ୍ତରଖାନା ବା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୁଅନ୍ତା, ତା ଫଳରେ ସେ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ଲୋକଙ୍କର ଆର୍ଥିକ ଅବସ୍ଥା ବି ମଧ୍ୟ ଭୁଷୁଡ଼ିଯିବ। ତେଣୁ ଆଜି ଏଇ କଳା ଆଇନକୁ ପାରିତ କରିଛନ୍ତି ଯେଉଁ କେନ୍ଦ୍ର ସରକାର, ତାହାରି ପ୍ରତିବାଦରେ ସାରା ଓଡ଼ିଶା ସାରାରେ ସିପିଆଇ, ସିପିଏମ୍, କଂଗ୍ରେସ ମିଳିତ ମେଣ୍ଟ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ଆଗାମୀ ଦିନରେ ଏଇ ଆଇନ ଯଦି ପ୍ରତ୍ୟାହାର ନ ହୁଏ, ଆଗାମୀ ଦିନରେ ଏହାର ଜୋରଦାର ଆନ୍ଦୋଳନ ହେବ ଏବଂ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦେଇଯାଇପାରେ। ଧନ୍ୟବାଦ।